ଗଞ୍ଜାମ ପୋଲସରା ବ୍ଲକ କଣଛାଇ ପାହାଡ଼ରେ ଅଘଟଣ। ଟ୍ରାକ୍ଟର ଯୋଗେ ପଥର ଆଣୁଥିବା ବେଳେ ପାହାଡ଼ ଉପରୁ ଟ୍ରାକ୍ଟରରେ ଓଲଟି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଏହାସହ ଦୁର୍ଘଟଣାରେ ଆଉ ଜଣେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ମୃତ ବ୍ୟକ୍ତି ହେଲେ କଣଛାଇ ଗ୍ରାମର କାଳିଆ ଗୌଡ଼। ଗୁରୁତର ଅବସ୍ଥାରେ ଥିବା ଡୁଙ୍କାପଡ଼ା ଗ୍ରାମର ଡ୍ରାଇଭର କାର୍ତ୍ତିକ ନାହକଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ବୁଗୁଡ଼ା ପୋଲସରା ଅଞ୍ଚଳରେ ବିଭିନ୍ନ ପାହାଡ଼ରୁ ପଥର ଚୋରା ଚାଲାଣ ହେଉଥିବା ବେଳେ ପ୍ରଶାସନ ସବୁ ଜାଣି ନିରବ ରହୁଥିବା ଯୋଗୁଁ ଏଭଳି ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।